ଜୟ ଜଗନ୍ନାଥ ସାଙ୍ଗମାନେ, ବିଶ୍ୱ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମ ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ଆପଣମାନେ ତ ଜାଣିଥିବେ। ତ କାଲି ଥିଲା ବାହୁଡ଼ା, କିନ୍ତୁ ଆମର ନୀଳଗିରିରେ ବାହୁଡ଼ା ଆଜି ଆଉ କାଲି ରହୁଛି, 2 ଦିନ ରହିବ। ତ କାଲି ଆମର ପହଣ୍ଡି ଗଲା ନୀଳଗିରିରେ। ତ ବହୁତ ବି ଭିଡ଼ ଥିଲା। ବର୍ଷା ହେଉଥିଲା ବୋଲି ଲୋକ ଆସୁନଥିଲେ, କିନ୍ତୁ ଆଜି ବହୁତ ଭିଡ଼ ଅଛି। ଆଉ ଆପଣମାନେ ନିହାତି ଆସି ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ। ଜଗାଙ୍କ ସହିତ ତ ବହୁତ ଭଲରେ ଦର୍ଶନ ହେଲା। ଆଉ ଯେଉଁମାନେ ଆଜି ଇଚ୍ଛୁକ ଅଛନ୍ତି ରଥ ଟାଣିବା ପାଇଁ, ନିହାତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। 3ଟା ପାଖରୁ ଷ୍ଟାର୍ଟ ହେଇଯାଉଛି। ତ ଆପଣମାନେ ଭାବୁଥିବେ, ଗହଳି ଭିତରେ ମୁଁ ସେଠି ଯାଇକି କ'ଣ କରୁଛି? ତ ଦେଖନ୍ତୁ କ'ଣ କରୁଛି ମୁଁ। 3 ଟଙ୍କିଆ ହରେକ ମାଲ ଭିତରେ ମୁଁ ଗଳିଥିଲି। କ'ଣ କିଣୁଛି ଦେଖନ୍ତୁ। ଟଙ୍କାରେ ସବୁ କିଣୁଛି, ଦେଖନ୍ତୁ କେତେ ସାରା। ମାତ୍ର ଆଉ 4 ଦିନ ଅଛି। 4 ଦିନ ଭିତରେ ଜଲ୍ଦି ପଳେଇ ଆସନ୍ତୁ, 3 ଟଙ୍କାର ମାଲ ସବୁ ନେଇଯିବେ। ଆଉ ତାପରେ ମୁଁ ଗୋଟେ ଜାଗାକୁ ଯାଇଥିଲି। ସେଇଠି ଏତେ ସୁନ୍ଦର ଲାଗିଲା, ଏଇ କ୍ୟାମେରାଟା ଛୋଟଟେ, ବହୁତ ହି ବଢ଼ିଆ ଦେଖାଉଥିଲା, କ୍ୟୁଟି ଟାଇପ୍ରେ। ତ ମୋତେ ଏତେ ହିଁ ବଢ଼ିଆ ଲାଗିଲା, ମୁଁ ସେଇଟାକୁ ନେଇ ଆସିଲି। ଆଉ ଏହାର ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ରହିଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ।